ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର অনলাইন পেমেন্ট ব্যবস্থা যেপর কি পে গুগল পে আদি সাইবর ঠকাই বড়ি ইন্টরনেট বাবদে অজ্ঞা লোক পকেট কাটি মালামাল মাছ সাইবর ঠক এহা উপরে বিচার করে সাইবর ঠকেই রক সরকার নয় পদক্ষেপ নেওয়া যাচ্ছেন যে মধ্যে প্রথম ট্রাঞ্জেকশন সর্বনিম্ন সময়সীমা লগু করা যেপর কি দুই হাজার টাকার অধিক রাশিপ ইন্ডিয়ান এক্সপ্রেস রিপোর্ট অনুযায়ী সরকার এভি কারবার চারিঘণ্টার উইন্ডো উপরে বিচার করছেন যে আই এমপিএস আর্টি এবং ইউপিআই ভিড় বিভিন্ন ডিজিটাল পেমেন্ট পদ্ধতি অন্তর্ভুক্ত রয়েছে এই নিয়ম ব্যবহারকারী ମଧ୍ୟରେ ସମସ୍ତ ପ୍ରାରମ୍ଭିକ ନେଣଦେଣ ପାଇଁ ପ୍ରଯୁଜ୍ୟ ହେବ ଏବେ ଯେତେବେଳେ କେହି ନୂଆ ୟୁ ପି ଆଇ ଆକାଉଣ୍ଟ ତିଆରି କରିବେ ସେମାନେ ପ୍ରଥମ ଚବିଶ ଘଣ୍ଟାରେ ସର୍ବାଧିକ ପାଞ୍ଚ ହଜାର ଟଙ୍କା ପଠାଇପାରିବେ ସେହିପରି ଏନ୍ ଇ ଏଫ୍ଟି ପାଇଁ ଜଣେ ହିତାଧିକାରୀଙ୍କୁ ସକ୍ରିୟ କରିବା ପରେ ପ୍ରଥମ ଚବିଶ ଘଣ୍ଟାରେ ପଚାଶ ହଜାର ଟଙ୍କା ଯାଇ ଟ୍ରାନ୍ସଫର୍ କରିପାରିବ ନୂଆ ବ୍ୟବହାରକାରୀଙ୍କୁ ଦୁଇ ହଜାର ଟଙ୍କାରୁ ଅଧିକ ପ୍ରଥମ ପେମେଣ୍ଟ ପାଇଁ ପ୍ରସ୍ତାବିତ ଚାରି ଘଣ୍ଟା ସମୟ ସୀମାର ଉଦ୍ଦେଶ୍ୟ ହେଉଛି ଠକେଇ କାରବାରକୁ ରଖିବା ଏବଂ ବ୍ୟବହାରକାରୀଙ୍କୁ ଅନଧିକୃତ କିମ୍ବା ଭୁଲ ଥିଲେ କାରବାରକୁ ରଦ୍ଦ କରିବା କିମ୍ବା ସଂଶୋଧନ କରିବା ପାଇଁ ଏକ ୱିଣ୍ଡୋ ପ୍ରଦାନ କରିବା ପରବର୍ତ୍ତୀ ଖବର ହରିୟାଣାର ଜିନ୍ଦୋରେ ଶିକ୍ଷା ମନ୍ଦିରକୁ ବଦନାମ କରିଥିବା ପ୍ରିନ୍ସିପାଲ ଶେଷରେ ନିଜର କୁକର୍ମ ପାଇଛି ମଙ୍ଗଳବାର ତାଙ୍କୁ ବରଖାସ୍ତ କରାଯାଇଛି ଏହି ମାମଲାରେ ସ୍କୁଲ ଛାତ୍ରୀଙ୍କ ଯୌନ ଶୋଷଣ ବିଷୟରେ ପୋଲିସ ପ୍ରାୟ ଚାରିଶହ ପଚାଶ ଛାତ୍ରୀଙ୍କ ବୟାନ ରେକର୍ଡ଼ କରିଥିଲା ଏହି ମାମଲା ଶିକ୍ଷା ବିଭାଗର ଉଚ୍ଚ ପଦାଧିକାରୀଙ୍କ ନିକଟରେ ପହଞ୍ଚିବା ସହ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ନଜରକୁ ଆସିଛି মুখ্যমন্ত্রী প্রিন্সিপাল নিলম্বিত করা নির্দেশ দিয়েছেন একত্রিশ অগস্ট দুই হাজার তেইশে জিন্দো জেলার এক সরকারি বিদ্যাালয় পড়ুতে পনেরো জন ছাত্রী রাষ্ট্রপতি প্রধানমন্ত্রী ভারতর প্রধান বিচারপতি জাতীয় মহিলা আয়োগ রাজ্য মহিলা আয়োগ এবং অন্য মানুষ চিঠি লিখিলে বিদ্যালয় চালু বা অশ্লীল কাৰ্য সম্পৰ্কৰে এক চিঠি মাধ্যমেৰে ঘটি থকা ঘটনা বিষয়ে উল্লেখ কৰিলে হৰিয়া মহিলা আয়োগ এয়া জাতি চৌদ চেপ্টেম্বৰৰে জিন্দ পুলিচক এৰ সূচনা পঠাইছিল প্ৰাথমিক অনুসন্ধান পৰে অক্টোবৰ তিৰিছৰে পলিছ প্ৰিন্সিপাল ধাৰা তিনিশ চৌৱন এ তিনিশ একচালিছো ভাৰতীয় দণ্ড সংহিতা এবং তিনশো অনুযায়ী বুক করেছিল মহিলা আয়োগঙ্ক অনুযায়ী ষাটিয়ে জন ছাত্রী বয়ান রেকর্ড করা পুলিশ নভেম্বর চারে অভিযুক্ত গিরফ করেছিল এবং কোর্টে হাজর হওয়া পরে তাঁক নভেম্বর সাতের নায়িক হেফাজতক নিয়ে যাই পরবর্তী খবর দু হাজার চব্বিশ মার্চ সুদ্ধা ରାଜ୍ୟର ସବୁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଙ୍ଗ୍ ସୁବିଧା ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଆମ ବ୍ୟାଙ୍କ ସିଏସ୍ ପି ପ୍ଲସ୍ ଆଉଟଲେଟ୍ ସୁବିଧା ଉପଲବ୍ଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ସନ୍ଧ୍ୟାରେ ଏହି ସୁବିଧାର ଶୁଭାରମ୍ଭ କରିଛନ୍ତି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଆଜି ଆମ ପାଇଁ ଏକ ସ୍ମରଣୀୟ ଦିନ ଓଡ଼ିଶାର ବିକାଶ ଇତିହାସରେ ଆଜିର ଦିନଟି ଲିପିବଦ୍ଧ ହୋଇ ରହିବ ରାଜ୍ୟରେ ଆମ ବ୍ୟାଙ୍କ ଯୋଜନାର ଶୁଭାରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ତିରିଶଟି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ସାତଶହ ଚଉରାଳିଶଟି କେନ୍ଦ୍ର ଖୋଲାଯାଇଛି ଦୁଇ ହଜାର ତେଇଶ ଦୁଇହଜାର ଚବିଶ ଆର୍ଥିକ ବର୍ଷ ଶେଷ ସୁଦ୍ଧା ବ୍ୟାଙ୍କିଙ୍ଗ ସୁବିଧା ନଥିବା ସବୁ ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲାଯିବ ଏହାଦ୍ୱାରା ବ୍ୟାଙ୍କ ସେବାରୁ ବଞ୍ଚିତ ହେଉଥିବା ଲୋକମାନେ ঘৰ পাখৰে বেংকিং সুবিধা পাইপাৰিব বৈপাৰীগুড়া আই আই চি সুশান্ত শতপথী গিৰিফ বিপুল টকা ধৰা পাৰিবা নাই গিৰফ কৰিছে ভিজিলাঞ্চ সুশাংকৰ মট ছিশ লক্ষা পাই ভিজিলা গত কালি দুই লক্ষ সতুৰি হাজাৰ টকা ধৰা পিছিল বস্ৰে বৈপাৰীগুড়া আছুবা সময়ত ধৰা পিছিল কটক বক্সি বজাৰস্থিত চৰকাৰী কোৱাটৰ্ছৰু মঙলবাৰ ভিজিলা অধিকাৰী নগদ পঁচিছ লক্ষা জবত কৰিছে এপৰিকি ভিজিলাঞ্চ টিম এক বিশেষ সূত্ৰ খবৰ পাই সোমবাৰ থানা অধিকাৰী বৈপাৰিগুড়া ক্ৱাৰ্টৰছ এটা অফিচ ৰু চাৰে সাত লক্ষা জবত কৰিছিল সূচনাযোগ্য বৈপাৰীগুড়া থানা অধিকাৰী সুশান্ত দুই লক্ষা ধৰি বস্ৰে নিজ ঘৰ কটক জিলা আছুবা বে সোমবাৰ সন্ধ্যায় ভিজিলা জাৰৰে পঢ়িছিল ভিজিলা অধিকাৰী মানে সুশান্তুশান্ত পচৰা উচৰা কৰিলে পচৰা উচৰা পৰে অধিকাৰী মানে বহু গুৰুত্বপূৰ্ণ তথ্য জানিব ভিত্তিকৰি মঙলবাৰ পুনি অধিকাৰী মানে কটক বক্সি বজাৰস্থিত চৰকাৰী কোৱাটৰ্চৰে চঢ়াও কৰিলে চঢ়াও বেলেগ ଅଧିକାରୀମାନେ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ କରିଛନ୍ତି ଜବତ ଟଙ୍କାରେ ପାଞ୍ଚଶହ ଦୁଇଶହ ଏବଂ ଏକଶହ ଟଙ୍କିଆ ନୋଟ୍ ରହିଛି ଏହା ହାତରେ ଗଣିବା ସମ୍ଭବ ନ ହେବାରୁ ମେସିନ୍ ସାହାଯ୍ୟରେ ଟଙ୍କା ଗଣାଯାଲିଛି ପରବର୍ତ୍ତୀ ଖବର ଶେଷ ହେଲା ରତ୍ନଭଣ୍ଡାରର ପ୍ରଥମ ଦିନର ସ୍କାନିଂ ରତ୍ନଭଣ୍ଡାରର ବାହାର କାନ୍ଥର ସ୍କାନିଂ ଶେଷ ହୋଇଛି অমুহা দেউড় উত্তর পশ্চিম ও উত্তর পূর্বর ডকুমেন্টেসন হয়েছি সৈত্রিশটি পয়েন্টরে লেজর স্কানিং ডকুমেন্টেসন শেষ হয়েছি বলে সূচনা মিছি তে কালি সকালে পুঁথর লেজর স্কানিং হব বাহার কাথর উত্তর ভাগর লেজর স্কানিং হব বলে এএসআই সুপারিটেডেট সূচনা দিয়েছেন পরবর্তী খবর ଓଡ଼ିଶାକୁ ଡିସେମ୍ବରରେ ବାତ୍ୟାର ବିପଦ ପାରାଦ୍ୱୀପ ଠାରୁ ପ୍ରାୟ ଦୁଇ ହଜାର କିଲୋମିଟର ଦୂର ଦକ୍ଷିଣ ଆଣ୍ଡାମାନ ଓ ଏହାର ଆଖପାଖ ଅଞ୍ଚଳରେ ସୋମବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଲଘୁଚାପ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା ଅଣତିରିଶ ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ କରିବ ଏହାପରେ ଅବପାତ ଉତ୍ତର ପୂର୍ବ ଦିଗକୁ ଗତି କରିବ ଏହାର ଅଠଚାଳିଶ ଘଣ୍ଟା ପରେ ଅବପାତ ଆହୁରି ବଳଶାଳୀ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଆସନ୍ତା ଡିସେମ୍ବର ଏକ କିମ୍ବା ଦୁଇ ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବାତ୍ୟାର ବେଗ ଓ ଗତିପଥ କେଉଁ ଆଡ଼କୁ ହେବ ତାହା ଆସନ୍ତା ତିରିଶ ତାରିଖ ସୁଦ୍ଧା ସ୍ପଷ୍ଟ ହେବ ତେବେ କେତେକ ବେସରକାରୀ ପାଣିପାଗ ବିଜ୍ଞାନ ସଂସ୍ଥା ପକ୍ଷରୁ କରାଯାଇଥିବା ଆକଳନ ଅନୁଯାୟୀ ବାତ୍ୟା ଆସନ୍ତା ପାଞ୍ଚ କିମ୍ବା ଛଅ ତାରିଖ ବେଳକୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଉପକୂଳ ଦେଇ ବାଂଲାଦେଶ କିମ୍ବା ମ୍ୟାନମାର ଆଡ଼କୁ ଯିବ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଗତି କରିବା ବେଳେ ଗଞ୍ଜାମ ପୁରୀ ଖୋର୍ଦ୍ଧା ନୟାଗଡ଼ କଟକ କେନ୍ଦ୍ରାପଡ଼ା ଜଗତସିଂହପୁର ଜିଲ୍ଲାରେ ଏହାର ସମ୍ଭାବନା ରହିଛି ବାତ୍ୟାର ବେଗ ଶହେରୁ ଶହେ ପଚାଶ କିଲୋମିଟର ହେବ ବୋଲି ପୂର୍ବାନୁମାନ କରାଯାଉଛି ପରବର୍ତ୍ତୀ ଖବର କରୋନା ଯୋଗୁଁ ପ୍ରାୟ ସବୁ ଦେଶ ଚିନ୍ତିତ ଏଥିରେ କ'ଣ ନା କ'ଣ ବେମାରୀ ବ୍ୟାପି ଯାଉଛି ଏବେ ପଡ଼ୋଶୀ ଚୀନରେ ଏକ ନୂଆ ବେମାରୀ ବ୍ୟାପୁଛି ଏହାକୁ ନେଇ ବିଶ୍ୱ ସଂସ୍ଥା ସଂଗଠନ ମଧ୍ୟ ବୟାନ ଦେଇଛି ଡାକ୍ତରମାନେ ଏହି ରୋଗକୁ କରୋନା ସହ ଜଡ଼ି ଦେଖୁଛନ୍ତି ସେମାନଙ୍କ କହିବା କଥା ହେଲା ଏହି ବେମାରୀ ଜଣକ ଜଣଙ୍କଠାରୁ ଜଣକୁ ଦ୍ରୁତ ଗତିରେ ବ୍ୟାପୁଛି ଏଥିରେ ଚୀନରେ ଲୋକଙ୍କଠାରେ ଜ୍ୱର ସାଙ୍ଗକୁ କାଶ ସହିତ ନିଃଶ୍ୱାସ ଫୁଲାଇ ଦେଉଥିବା ଭଳି ରୋଗ ଏବେ ସାମ୍ନାକୁ ଆସିଛି ଡବ୍ଲ୍ୟୁ ଏଚ୍ ଓ ନିଜ ଆଡ଼ୁ ଏହି ରୋଗର ସଂଜ୍ଞାନ ନେଇଛନ୍ତି ଓ କହିଛନ୍ତି ଯେ ଏହା କରୋନା ଭଳି ଘାତକ ନୁହେଁ ସଂକ୍ରମଣର ନୂଆ ଅଭିଯୋଗ ମିଳିନାହିଁ ଡବ୍ଲ୍ୟୁ ଏଚ୍ ଓଙ୍କ କାର୍ଯ୍ୟକାରୀ ନିର୍ଦ୍ଦେଶକ ମାରିଆ ୱାନ୍ କହିଛନ୍ତି ଯେ ଏହି ରୋଗ সংক্রমিত পিলাঙ্ অধিক দেখছি সে এহা করোনা ভরি এতে ঘাতক নুহে তে বিশেষজ্ঞ এখন নিমোনি কৌন উল্লেখযোগ্য যে গত সপ্তাহ মানুষের উত্তর চীন রে পিলাঙ্ শ্বাস শ্বাস সম্পর্কিত বেমারি বৃদ্ধি দেখার রিপোর্ট সামনাক এই দৃষ্টিৰু ভাৰত চৰকাৰ স্বাস্থ্য মন্ত্ৰা পৰ্যাপ্ত সাৱধানতা অৱলম্বন কৰিব শ্বাচৰ্কিত বেমাৰী মুকাবিলা নিমন্তে উপায়ৰ বিস্তুত সমীক্ষা কৰিব নিষ্পতি নিকটৰে ডব্লুচ দিয়া যোৱা সূচনা চীনৰ উত্তৰ ভাগৰ শ্বাচৰ্কিত বেমাৰী বৃদ্ধি হবাৰে লাগিছে এতিপ মুখ্য ইনফ্লুঞ্জা মাইক্ৰ'প্লাজমা নিমনিয়া আদি সাধাৰণ কাৰণ কু এগি দায়ী কৰা যাওঁ তাৰত চৰকাৰ ইকেই ব্যতিব্যস্ত হোৱাৰ কোনো কাৰণ নাই বুলি কৈছে পৰৱৰ্তী খবৰ প্ৰধানমন্ত্ৰী নৰেন্দ্ৰ মোদী নৱেম্বৰ তিৰিছ দুইছ অপৰাহ চাৰিটাৰে ভিডিঅ' কনফাৰেন্সিং মাধ্যমেৰে নূতভাৱে নিযুক্তি পাই কৰ্মচাৰী মানুহ একান হাজাৰু অধিক নিযুক্তি পত্ৰ বণ্টন কৰাৰ প্ৰধানমন্ত্ৰী মোদী নৱনিযুক্ত কৰ্মচাৰী মানুহ সম্বোধিত কৰাৰ দেশৰে সৈতি স্থান ৰোজগাৰ মেলা অনুষ্ঠিত হ'ব ଏହି ପଦକ୍ଷେପକୁ ସମର୍ଥନ କରି କେନ୍ଦ୍ର ସରକାରଙ୍କ ବିଭାଗ ତଥା ରାଜ୍ୟ ସରକାର କେନ୍ଦ୍ରଶାସିତ ଅଞ୍ଚଳରେ ନିଯୁକ୍ତି ପ୍ରଦାନ କରାଯାଉଛି ଦେଶର ରାଜସ୍ୱ ବିଭାଗ ଗୃହ ମନ୍ତ୍ରଣାଳୟ ଉଚ୍ଚଶିକ୍ଷା ବିଭାଗ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ଆର୍ଥିକ ସେବା ବିଭାଗ ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଓ ଏବଂ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ସମେତ ବିଭିନ୍ନ ମନ୍ତ୍ରଣାଳୟ ଓ ବିଭାଗରେ ଏହି ନୂତନ ନିଯୁକ୍ତି ମିଳିବ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ